ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ନୟାଗଡ଼ ଜିଲ୍ଲା ଅନ୍ୟତମ ଅଟେ ଏବଂ ଇତିହାସ ପୃଷ୍ଠାକୁ ଦେଖିଲେ ସେବେକାର ନୟାଗଡ଼ ଏବଂ ଏବେକାର ନୟାଗଡ଼ ବହୁତ ବଦଳି ଯାଇଛି। 1995 ମସିହାରୁ ନୟାଗଡ଼ ଜିଲ୍ଲା ଅବିଭକ୍ତ ପୁରୀ ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି। ନୟାଗଡ଼ ଜିଲ୍ଲାର ଐତିହାସିକ ପୃଷ୍ଠଭୂମିକୁ ଦେଖିବାକୁ ଗଲେ ବାଗେଲ ସୂର୍ଯ୍ୟମଣିଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା, ଯିଏକି ମଧ୍ୟପ୍ରଦେଶର ରେୱାରୁ ତୀର୍ଥଯାତ୍ରୀ ଭାବେ ପୁରୀକୁ ଆସିଥିଲେ ଏବଂ ସେଠାରେ ତାଙ୍କର ନିଜ ଦୁର୍ଗ ନିର୍ମାଣ କରି ଟାଇଗର ହେଡ୍କୁ ରାଜ୍ୟର ପ୍ରତୀକ ଭାବେ ଗ୍ରହଣ କରିଥିଲେ ଏବଂ ସେହି ରାଜବଂଶର ନବମ ରାଜା ବାଗେଲ ସିଂ, ଯାହାକି 1480 ଖ୍ରୀଷ୍ଟାବ୍ଦରୁ 1510 ଭିତରେ ରାଜଧାନୀ ଜିଲ୍ଲାକୁ ସ୍ଥାନାନ୍ତର କଲେ, ଯାହାକି ବାଘୁଆ ନୟାଗଡ଼ ଭାବରେ ଜଣାଶୁଣା ହେଲା ଏବଂ ସେ ତାଙ୍କ ଚାଟୁର ମୂର୍ତ୍ତିକୁ ଛୋଟ ଆଇକନ୍ ତିଆରି କରି ନୟାଗଡ଼ ଜିଲ୍ଲାର ଇତିହାସରେ ପ୍ରଥମ ଥର ପାଇଁ ବଳରାମ ପାଦ ପାହାଡ଼ରେ ଏକ ଦେବତା ସ୍ଥାପନ କରିଥିଲେ। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ବହୁତ କିଛି ଜିନିଷ ପାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନୁ, ମେକ୍ ମାଇ ଓଡ଼ିଶାର ଆଜିକାର ନୂଆ ଅଧ୍ୟାୟରେ ଆମେ ଆପଣଙ୍କୁ ସେଇ ନୟାଗଡ଼ ଜିଲ୍ଲାର ତୀର୍ଥସ୍ଥାନକୁ ନେଇଯାଉଛୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରି। ଭୁବନେଶ୍ୱରଠାରୁ ନୟାଗଡ଼ର ଦୂରତା ମାତ୍ର 85 କିଲୋମିଟର ଏବଂ ଖୋର୍ଦ୍ଧାଠାରୁ ମାତ୍ର 59 କିଲୋମିଟର। ଆଜିକାର ପ୍ରଥମ ଯାତ୍ରା ହେଉଛି ଶରଣକୂଳ ପ୍ରସିଦ୍ଧ ଲଡ଼ୁକେଶ୍ୱର ମହାଦେବ, ଯାହାକି ଲଡ଼ୁ ବାବା ନାମରେ ପ୍ରସିଦ୍ଧ। ନୟାଗଡ଼ଠାରୁ ଶରଣକୂଳର ଦୂରତା ମାତ୍ର 12 କିଲୋମିଟର। ଶୁଣାଯାଏ ଏଠାରେ ଅଧ୍ୟକ୍ଷତା କରୁଥିବା ଦେବତା ହରି ବିଷ୍ଣୁ ଏବଂ ହରି ଶିବ, ଯାହାକି ମିଳିତ ରୂପ ବୋଲି ଶୁଣାଯାଏ, ଯେପରି ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜଙ୍କ ପରି। ଶ୍ରୀ ଲଡ଼ୁକେଶ୍ୱରଙ୍କ ପର୍ବ ଏବଂ ରୀତିନୀତି, ଯାହାକି ପ୍ରଭୁ ଲିଙ୍ଗରାଜଙ୍କ ନୀତି ସହିତ ସମାନ ଅଟେ। ଏହି ମନ୍ଦିରଟି ଏକ ଭଲ ସଂଖ୍ୟା ମଧ୍ୟରେ ସବୁଠାରୁ ପ୍ରତିଷ୍ଠିତ। ମହାଶିବରାତ୍ରି ଅବସରରେ ଦୂର ସ୍ଥାନରୁ ତୀର୍ଥଯାତ୍ରୀମାନେ ଶରଣକୂଳ ଆସିଥାନ୍ତି। ମନ୍ଦିରରେ ମିଳିଥିବା କିଛି ପ୍ରମାଣ ଦର୍ଶାଏ ଯେ ଏହା ଖ୍ରୀଷ୍ଟପୂର୍ବ 9ମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ କେତେକ କୁହନ୍ତି ଯେ ଏହା 12ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଲଡ଼ୁ ବାବା ମନ୍ଦିର ପ୍ରସିଦ୍ଧ କଳିଙ୍ଗ ସ୍ଥାପତ୍ୟର ଅଟେ, ଯାହା ରେଖାଦେଶର ମିଶ୍ରଣ ସହିତ ସଂରଚନାର ଏକ ଅନ୍ୟାନ୍ୟ ଅସ୍ତିତ୍ୱ ଅଟେ, ଯାହାକି ଓଡ଼ିଶୀ କଳା ଏବଂ ପରମ୍ପରାର ସ୍ପର୍ଶ ମନ୍ଦିର ମଧ୍ୟରେ ସ୍ପଷ୍ଟ ଭାବେ ଚିତ୍ରିତ ହୋଇଛି।
ଏଠାରେ ମନ୍ଦିରକୁ ଲାଗି ଏକ ସୁନ୍ଦର ଗାଡ଼ିଆଟିଏ ମଧ୍ୟ ଅଛି। ମନ୍ଦିର ପରିବେଶ ମଧ୍ୟରେ ଆପଣମାନେ ସବୁ ଦେବାଦେବୀଙ୍କୁ ଏଠାରେ ଦେଖିବାକୁ ପାଇବେ। ଆପଣମାନେ ଆଉ ଗୋଟିଏ ଖାସ୍ ଜିନିଷ ଦେଖିବାକୁ ପାଇବେ, ଯାହାକି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏଠାରେ ଏକ ପଥରଟିଏ ପାଣି ମଧ୍ୟରେ ଭାସୁଛି। ତ ଏହାର କିମ୍ବଦନ୍ତୀ ଜାଣିବାକୁ ହେଲେ ଆସନ୍ତୁ ଆମେ ଜାଣିବା ପୂଜକଙ୍କ ଠାରୁ ଏଠାର ରହସ୍ୟ। रामचंद्र जी बांधी सेठी बांधी की लंका को जाई से पत्थर भी भक्तर पुआ हो पुआ हिला पर से आनी बहुत किछि जिनिष आमे आपनकु समय अभावरू देखै पारुना। आपण माने थरे एठाको आसंतु सब किछि जानि पारिबे। एहा परे हमर परवर्ती डेस्टिनेशन हेउछि सिमुलीझर जलप्रपात। आसंतु बुली जिबा से जलप्रपात निकट। शरणकूल ठारू सिमुलीझर जलप्रपातर दूरता मात्र 13 किलोमीटर। पहाड़ पर्वत शस्य क्षेत्र सबुज बनानी आपण मानक एठारे हजाई देव। तो शेष आमे सिमुलीझर जलप्रपात निकट में पहुँची सारी से प्रकृतिर उपहार निकट को आमे आपन को नहीं जाऊँ। आसतु से निकट को जीवा एवं सिमुलीझर जलप्रपातर उपभोग करिबा।
ଏଠାରେ ଆପଣମାନେ ବଣଭୋଜି କରିବା ପାଇଁ ସୁବନ୍ଦୋବସ୍ତ ମଧ୍ୟ ଅଛି। ଆପଣମାନେ ଏଠାକୁ ଥରେ ଆସନ୍ତୁ ଏବଂ ପ୍ରକୃତିର ସେହି ଦୁର୍ଲଭ ଦୃଶ୍ୟକୁ ଉପଭୋଗ କରନ୍ତୁ ଏବଂ ବଣଭୋଜିର ମଜା ମଧ୍ୟ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ତାହା ଆମକୁ ଲାଇକ୍ସ କମେଣ୍ଟ ମାଧ୍ୟମରେ ଜଣାଇ। ପୁଣି ଦେଖା ହେଲେ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି। ଜୟ ଜଗନ୍ନାଥ।